ଆପଣ ମାନେ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ଏହି ରାଶି ନକ୍ଷତ୍ର ମନୁଷ୍ୟ ଜୀବନକୁ ବହୁମାତ୍ରାରେ ପ୍ରଭାବିତ କରିଥାଏ। ପ୍ରତିଦିନ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ନିଜର ରାଶିଫଳ ଜାଣିପାରିବେ। ଚାଲନ୍ତୁ ଜାଣିନେବା ଆଜିର ରାଶି ନକ୍ଷତ୍ର କ'ଣ କହୁଛି। ଆଜି 11 ଜୁନ୍ 2022 ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ସକାଳ 5:46 ପର୍ଯ୍ୟନ୍ତ। ରାଶି ଓ ନକ୍ଷତ୍ର ସ୍ୱାତି ନକ୍ଷତ୍ର ରାତି 2:05 ପର୍ଯ୍ୟନ୍ତ, ତାପରେ ବିଶାଖା ନକ୍ଷତ୍ର। ସୂର୍ଯ୍ୟୋଦୟ ଦିବା 5:44, ସୂର୍ଯ୍ୟାସ୍ତ ସନ୍ଧ୍ୟା 7:08। ଯୋଗିନୀ ଆଗ୍ନେୟ ଦିବା 5:46 ଗତେ ନୈଋତ୍ୟ ଯାତ୍ରା ନିଷେଧ। ଆଜି ମୃତ ବ୍ୟକ୍ତିର ଦିବା 5:46 ଗତେ ପ୍ରଥମ ପାଦ ପୁଷ୍କର ଦୋଷ। ଆଜି ବୃଷ ସିଂହ ଓ କନ୍ୟା ରାଶିର ଘାତବାର ଓ ଧନୁରାଶି ମହିଳାଙ୍କର ଘାତଚନ୍ଦ୍ର। ଶୁଭ ବେଳା ଓ ଅଶୁଭ ବେଳା, ବ୍ରହ୍ମ ମୁହୂର୍ତ୍ତ ସକାଳ 4:08 ରୁ 4:56 ପର୍ଯ୍ୟନ୍ତ, ଅମୃତ ବେଳା ଅପରାହ୍ନ 5:51 ରୁ 7:21 ପର୍ଯ୍ୟନ୍ତ, ଦୁର୍ମୁହୂର୍ତ୍ତ ସକାଳ 7:31 ରୁ 8:25 ପର୍ଯ୍ୟନ୍ତ, ରାହୁକାଳ ସକାଳ 9:05 ରୁ 10:46 ପର୍ଯ୍ୟନ୍ତ। ଆଜି ସୂର୍ଯ୍ୟ ବୃଷ ରାଶିରେ ଓ ଚନ୍ଦ୍ରମା ତୁଳା ରାଶିରେ ସଞ୍ଚାର କରିବ। ଆଜି ପୋଇ ଖାଇବା ମନ। ସବୁଠୁ ପ୍ରଥମେ ମେଷ ରାଶି, ସ୍ୱାସ୍ଥ୍ୟ ଭଲ ରହିବ। ଆଜି କୌଣସି ପଡ଼ୋଶୀ ଆପଣଙ୍କ ଠାରୁ ଉଦ୍ଧାର ମାଗିପାରେ। ଉଦ୍ଧାର ଦେବା ପୂର୍ବରୁ ତାଙ୍କର ବିଶ୍ୱସନୀୟତା ଜାଣିନେବା ଉଚିତ, ନଚେତ୍ ଧନହାନି ହୋଇପାରେ। ପ୍ରଭାବଶାଳୀ ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ କରିବ। କୌଣସି ଅନାବଶ୍ୟକ କାମରେ ଆଜି ଆପଣ ଆପଣଙ୍କର ସମୟ ନଷ୍ଟ କରିବେ। ଆପଣଙ୍କର ବୈବାହିକ ଜୀବନ ଆପଣଙ୍କର ପରିବାର କାରଣରୁ ନକାରାତ୍ମକ ରୂପରେ ପ୍ରଭାବିତ ହୋଇପାରେ, କିନ୍ତୁ ଆପଣ ଦୁଇଜଣ ବୁଦ୍ଧିର ସାହାଯ୍ୟ ନେଇ ସବୁ ସମ୍ଭାଳି ଦେବେ। ଆଜି ଆପଣଙ୍କର କାମର ଶୀଘ୍ରତା ଦେଖି ସହକର୍ମୀମାନେ ବି ଆଚମ୍ବିତ ହୋଇଯିବେ। ବୃଷ ରାଶି, ଘରେ କାମ କଲାବେଳେ ସାବଧାନ ରୁହନ୍ତୁ। ଘରୋଇ ଜିନିଷକୁ ବେଖାତିର ହୋଇ ବ୍ୟବହାର କରିବା ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ବଡ଼ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ସାବଧାନର ସହିତ ଅର୍ଥ ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କର ଜୀବନସାଥୀ ସହିତ ଉତ୍ତମ ବୁଝାମଣା ଜୀବନରେ ଖୁସି, ଶାନ୍ତି ଓ ସମୃଦ୍ଧି ଆଣିବ। ଆପଣ ଓ ଆପଣଙ୍କର ପ୍ରିୟଜନ ଅଧିକ ସମୟ ଏକାଠି କାଟିଲେ ବୁଝିବା ଶକ୍ତି ବଢ଼ିବ। ଜୀବନର ଆନନ୍ଦ ନେବାକୁ ହେଲେ ବନ୍ଧୁମାନଙ୍କୁ ସମୟ ଦେବା ଦରକାର। ସମାଜଠୁ ଦୂରରେ ରହିଲେ ଆବଶ୍ୟକତା ସମୟରେ କେହି ବି ଆପଣଙ୍କର ପାଖକୁ ଆସିବେନି। ବୈବାହିକ ଜୀବନରେ ଫଳର ଧ୍ୟାନ ରଖିବା ଆବଶ୍ୟକ, କିନ୍ତୁ ଆଜିକା ଦିନରେ ଆପଣ ଦୁଇଜଣ ନିଜ ନିଜ ପାଖକୁ ଯିବାକୁ ଚାହିଁବେ। ଆଜିର ଦିନ ଆପଣ ନିଜର ବ୍ୟକ୍ତିତ୍ୱର ବୃଦ୍ଧି କରିବାରେ ଲଗାଇ ପାରନ୍ତି। ବେକାର ସମୟ ନଷ୍ଟ କରିବାଠୁ ଏହା କରିବା ଭଲ। ମିଥୁନ ରାଶି, ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କର ସ୍ୱାସ୍ଥ୍ୟରେ ବୃଦ୍ଧି ଆସିବ। ଆଜି ଆପଣଙ୍କୁ ଅର୍ଥହାନି ହୋଇପାରେ ଯଦି ଅନ୍ୟ କଥାରେ ପଡ଼ିକି ନିବେଶ କରିବେ। ଆପଣଙ୍କର ଅନ୍ୟଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ସୁହଜ ଆଣିବ। ଆଜି ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କର ପ୍ରିୟାର ସହିତ ତାଳ ଦେଇ ଚାଲିବ। ଯିଏ ବି ଆପଣଙ୍କ ସହିତ ମିଶିବେ ତାଙ୍କ ସହିତ ବିନମ୍ର ଓ ସୁଖଦ ବ୍ୟବହାର କରନ୍ତୁ। ବହୁତ କମ୍ ଲୋକ ହିଁ ଆପଣଙ୍କର ଏହି ଆକର୍ଷକ ଚରିତ୍ରର ରହସ୍ୟ ଜାଣିପାରିବେ। ଛୋଟ ଛୋଟ କଥାକୁ ନେଇକି ନିଜ ଭିତରେ ଝଗଡ଼ା କରିବା କାରଣରୁ ଆପଣଙ୍କର ବୈବାହିକ ଜୀବନରେ କଟୁତା ଆସିପାରେ, ସେଥିପାଇଁ ଆପଣ ଅନ୍ୟମାନଙ୍କ କଥାରେ ପଡ଼ନ୍ତୁ ନାହିଁ। ଧୀରେ ହେଉ ପଛକେ ଆପଣଙ୍କର ଜୀବନ ଏବେ ଠିକ୍ ରାସ୍ତାକୁ ଆସିଛି, ଏହା ଆଜି ଆପଣ ଅନୁଭବ କରିପାରିବେ। କର୍କଟ ରାଶି, ଆଧ୍ୟାତ୍ମିକତାର ସାହାଯ୍ୟ ନେବା ପାଇଁ ଉଚିତ ସମୟ ଚାଲିଛି, କାରଣ ମାନସିକ ଚାପକୁ ଦୂର କରିବା ପାଇଁ ସବୁଠୁ ଉତ୍ତମ ସମାଧାନ ସେଇଆ ହିଁ। ଧ୍ୟାନ ଓ ଯୋଗ ଆପଣଙ୍କର ମାନସିକ ବଳକୁ ବଢ଼ାଇବା ପାଇଁ ଉତ୍ତମ ରହିବ। ଆପଣଙ୍କୁ ଅନେକ ଗୁଡ଼ିଏ କ୍ଷେତ୍ରରୁ ଧନଲାଭ ମିଳିପାରେ। ନିଜର ଆଶାକୁ ମାତାପିତାଙ୍କୁ ଜଣାଇବା ପାଇଁ ଉଚିତ ସମୟ ଅଛି, ସେ ଆପଣଙ୍କୁ ସହଯୋଗ ଦେବେ। ଆପଣଙ୍କୁ ବି ଧ୍ୟାନ କେନ୍ଦ୍ରିତ କରି ପରିଶ୍ରମ କରିବାର ଆବଶ୍ୟକତା ଅଛି। ଆଜି ଜଣେ ତୃତୀୟ ଲୋକଙ୍କ ଯୋଗୁଁ ଆପଣଙ୍କର ନିଜ ସାଥୀ ସହିତ ବିବାଦ ସୃଷ୍ଟି ହୋଇପାରେ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁ ଉପରେ ଆଜି ଆପଣଙ୍କର ନଜର ହଠାତ୍ ପଡ଼ିବା ଯୋଗୁଁ ଆପଣ ଆପଣଙ୍କର ପିଲାଦିନକୁ ଫେରିଯିବେ ଏବଂ ତା ସହିତ କିଛି ସମୟ କାଟିବାକୁ ଇଚ୍ଛା କରିବେ। ଜୀବନସାଥୀଙ୍କ ଦ୍ୱାରା ପରିବାର ଓ ସାଙ୍ଗମାନଙ୍କ ମଧ୍ୟରେ ନକାରାତ୍ମକ ଭାବରେ ନିଜର ବୈବାହିକ ଜୀବନର କିଛି କଥା ବାହାରିପାରେ। ଯେତେବେଳେ ଆପଣଙ୍କ ପାଖରେ ବେଶୀ ଖାଲି ସମୟ ଥିବ ସେତେବେଳେ ନକାରାତ୍ମକ ବିଚାର ଆପଣଙ୍କୁ ବେଶୀ ହଇରାଣ କରିପାରେ, ସେଥିପାଇଁ ସକାରାତ୍ମକ ପୁସ୍ତକ ପଢ଼ନ୍ତୁ, କୌଣସି ମନୋରଞ୍ଜନ ଚଳଚ୍ଚିତ୍ର ଦେଖନ୍ତୁ କିମ୍ବା ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। ସିଂହ ରାଶି, ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ। ବହୁତ ଦିନରୁ ଅଟକିଥିବା ଅର୍ଥ ଆଜି ମିଳିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ହୋଇପାରେ। ପରିବାର ଲୋକଙ୍କର ଦରକାରକୁ ଗୁରୁତ୍ୱ ଦିଅନ୍ତୁ, ତାଙ୍କର ସୁଖ ଦୁଃଖର ଭାଗିଦାର ହୁଅନ୍ତୁ, ତାହେଲେ ତାଙ୍କୁ ଅନୁଭବ ହେବ କି ଆପଣ ତାଙ୍କର ଧ୍ୟାନ ରଖନ୍ତି ବୋଲି। କେହି ଆପଣଙ୍କୁ ଆପଣଙ୍କର ପ୍ରେମଠୁ ଅଲଗା କରିପାରିବ ନାହିଁ। ଆଜି ଘରେ ପୂଜାପାଠ ଓ ବିଭିନ୍ନ ଶୁଭ କାର୍ଯ୍ୟ ହୋଇପାରେ।
ଆପଣଙ୍କର ଜୀବନସାଥୀ କାରଣରୁ ଆପଣ ଅନୁଭବ କରିବେ କି ସ୍ୱର୍ଗ ପୃଥିବୀରେ ହିଁ ଅଛି। ଆଜି ଆପଣ ନିଜର ପ୍ରିୟଙ୍କୁ ଅଧିକ ମନେ ପକାଇ ପାରନ୍ତି। କନ୍ୟା ରାଶି, ଚକ୍ଷୁ ରୋଗୀ ପ୍ରତିଷ୍ଠିତ ଜାଗାକୁ ଯିବାଠୁ ନିଜକୁ ରକ୍ଷା କରନ୍ତୁ, କାରଣ ଧୂଆଁ ଆପଣଙ୍କର ଆଖିକୁ ଆହୁରି କ୍ଷତି ଦେଇପାରେ। ଯଦି ହୋଇପାରେ ତାହେଲେ ସୂର୍ଯ୍ୟକିରଣଠୁ ନିଜକୁ ରକ୍ଷା କରନ୍ତୁ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କର ଉପଦେଶରେ ଅର୍ଥନିବେଶ କରିଥିଲେ ସେମାନେ ଆଜି ଲାଭାନ୍ୱିତ ହେବେ। ଏମିତିଆ କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ଅଟେ, ଯେଉଁଥିରେ ଯୁବାବସ୍ଥାର ଲୋକ ଜଡ଼ିତ ଅଛନ୍ତି। ଆଜି ଦିନ ଆପଣଙ୍କ ପାଇଁ କୌତୂହଳଜନକ ରହିବ, କାରଣ ଆପଣଙ୍କର ପ୍ରିୟା ଆପଣଙ୍କୁ ଉପହାର ଦେଇପାରନ୍ତି। ଆଜି ଆପଣଙ୍କର ଶ୍ୱଶୁର ଘର ପକ୍ଷରୁ କୌଣସି ଖରାପ ଖବର ଆସିପାରେ ଯାହା ଆପଣଙ୍କୁ ବ୍ୟଥିତ କରିବ, ସେ କଥା ଆପଣ ସାରାଦିନ ଭାବିବେ। କୁହାଯାଏ କି ସ୍ତ୍ରୀ ଶୁକ୍ର ଓ ପୁରୁଷ ମଙ୍ଗଳ ଗ୍ରହରେ ରୁହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଓ ଶୁକ୍ର ଦୁହେଁ ପରସ୍ପର ସହିତ ମିଶିଯିବେ। କାମ ଆରମ୍ଭ କରିବା ପୂର୍ବରୁ ତା ବିଷୟରେ ଭଲମନ୍ଦ ବିଚାର କରନ୍ତୁ ନାହିଁ, ଏକାଗ୍ର ଚିତ୍ତରେ ଯେକୌଣସି କାମ କଲେ ଆପଣ ସଫଳ ହୋଇପାରିବେ। ତୁଳା ରାଶି, ମାନସିକ ଓ ନୈତିକ ଶିକ୍ଷା ସହିତ ଶାରୀରିକ ଶିକ୍ଷା ବି ନିଅନ୍ତୁ, ତେବେ ହିଁ ପୂର୍ଣ୍ଣ ଭାବରେ ବିକାଶ ସମ୍ଭବ। ମନେ ରଖନ୍ତୁ କି ସୁସ୍ଥ ଶରୀରରେ ହିଁ ଗୋଟିଏ ସୁସ୍ଥ ମନର ନିବାସ ହୁଏ। ବିବାହିତା ଦମ୍ପତିମାନଙ୍କୁ ଆଜି ସେମାନଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ଅଧିକ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦରେ ସମୟ କଟିବ। ଆଜି ଆପଣ ଜୀବନ ପ୍ରେମର ରସରେ ଘୋଳି ହେଉଥିବା ଅନୁଭବ କରିବେ। ଯେଉଁମାନଙ୍କ ସହିତ ରହିଲେ ଆପଣଙ୍କର ସମୟ ନଷ୍ଟ ହେବ ସେମାନଙ୍କର ସାଙ୍ଗ ଆପଣଙ୍କୁ ତ୍ୟାଗ କରିବା ଉଚିତ। ଜୀବନସାଥୀ କାରଣରୁ ଆପଣଙ୍କୁ ଅନୁଭବ ହେବ କି ତାଙ୍କ ପାଇଁ ଦୁନିଆରେ ଆପଣ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣଙ୍କର ସହକର୍ମୀଙ୍କର ଅଚାନକ ଦେହ ଖରାପ ହେଲେ ଆପଣ ତାଙ୍କୁ ଭରପୁର ସହଯୋଗ କରିପାରିବେ। ବିଛା ରାଶି, ସ୍ୱାସ୍ଥ୍ୟ ଭଲ ରହିବ, ନିଜର ଅଧିକ ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ ଯାହାକି ଆପଣଙ୍କର ଦରକାର ସମୟରେ ଲାଭ ପ୍ରଦାନ କରିବ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିଛି ବିଶେଷ ଘଟିବ ଯାହା ଆପଣ ଓ ଆପଣଙ୍କର ପରିବାର ଲୋକଙ୍କ ପାଇଁ ଖୁସି ନେଇକି ଆସିବ। ନିଜର ପ୍ରିୟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନଚେତ ବିପଦରେ ପଡ଼ିପାରନ୍ତି। ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ବହୁତ ଚେଷ୍ଟା କରିବେ କିନ୍ତୁ ସେଥିରେ ଅସଫଳ ହେବେ। ଆଜି ଦିନରେ ଆପଣ ବୈବାହିକ ଜୀବନର ପ୍ରକୃତ ମଜା ନେଇପାରିବେ, ଅତ୍ୟଧିକ ଗପିବା ଦ୍ୱାରା ଆପଣ ମୁଣ୍ଡବିନ୍ଧାର ଶିକାର ହୋଇପାରନ୍ତି, ତେଣୁ ଟିକେ କମ୍ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଧନୁରାଶି, ଗର୍ଭବତୀ ମହିଳାମାନଙ୍କ ପାଇଁ ସାବଧାନ ରହିବା ଅତି ଆବଶ୍ୟକ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବା ଯୋଗୁଁ ଆପଣଙ୍କର ମାନସିକ ଅବସ୍ଥା ବିଗିଡ଼ିଯିବ। ଆଜି ନିଜ ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଆନ୍ତୁ, ତାହା ଯୋଗୁଁ ଆପଣ ଦୁଇଜଣଙ୍କ ମଧ୍ୟରେ ଅଧିକ ଭଲ ପାଇବା ସୃଷ୍ଟି ହେବ। ଆଜି ଆପଣ ରସମୟ କଳ୍ପନା ଓ ସ୍ୱପ୍ନର ଦୁନିଆରେ ହଜିଯିବେ। ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବା ଦରକାର। ଯଦି ଆପଣ ହଜିଗଲା ପରି ଅନୁଭବ କରୁଛନ୍ତି ତାହେଲେ ସମୟ ନେଇ ନିଜର ବ୍ୟକ୍ତିତ୍ୱକୁ ଆକଳନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କୁ ଆପଣଙ୍କର ଛୋଟବେଳ କଥା ମନେ ପକାଇବେ କି ଆପଣ କେତେ ଦୁଷ୍ଟ ଥିଲେ, ଛୁଟି ବେକାରରେ ନଷ୍ଟ ହେଲା, ଏହା ଉପରେ ବିଚାର କରିବାଠୁ ଭଲ ବାକି ଦିନକୁ ଆପଣ କେଉଁ ପ୍ରକାରରେ ଉତ୍ତମ କରିପାରିବେ ଏହା ଉପରେ ବିଚାର କରନ୍ତୁ। ମକର ରାଶି, ଅଧିକ ଖାଇବାଠୁ ନିଜକୁ ବର୍ଜନ କରନ୍ତୁ ଓ ପ୍ରତିଦିନ ନିୟମିତ ଭାବେ ବ୍ୟାୟାମ କରନ୍ତୁ। ନିଜର ଧନ କିପରି ଭାବରେ ସଞ୍ଚୟ କରିପାରିବେ ତାହା ଆଜି ଆପଣ ଭଲ ଭାବରେ ଶିଖିପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କର ଧନ ସଞ୍ଚୟ କରିପାରିବେ। ପରିବାର ପାଇଁ ଭଲ ଓ ଉଚ୍ଚ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ କିଛି କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣ ଅନୁଭବ କରିପାରିବେ କି ଆପଣଙ୍କର ପ୍ରିୟା ଆପଣଙ୍କୁ କେତେ ଆନ୍ତରିକ ଭାବରେ ଭଲ ପାଆନ୍ତି। ଆପଣ ଯେକୌଣସି ପ୍ରତିଯୋଗିତାରେ ଗୋଡ଼ ରଖିବେ ଆପଣଙ୍କର ପ୍ରତିଯୋଗିତାମୂଳକ ସ୍ୱଭାବ ଜିତିବାରେ ସଫଳତା ଦେବ। ଗୋଟିଏ ଉତ୍ତମ ଜୀବନସାଥୀ ସହିତ ଜୀବନ ସତରେ ଅଦ୍ଭୁତ ଲାଗେ ଓ ଆଜି ଆପଣ ଏହି କଥାକୁ ଅନୁଭବ ମଧ୍ୟ କରିବେ। ସାଙ୍ଗମାନଙ୍କ ସହିତ ଆପଣ ବହୁତ ଆନନ୍ଦଦାୟକ ସମୟ କାଟିବେ। ତା ସହିତ ଏମିତି ଜାଗାକୁ ଯିବାର ସମ୍ଭାବନା ଅଛି ଯେଉଁଠିକି ନୂତନ ଲୋକମାନଙ୍କ ସହିତ ଦେଖା ହେବ। କୁମ୍ଭ ରାଶି, କାର୍ଯ୍ୟସ୍ଥଳୀରେ ବରିଷ୍ଠଙ୍କ ଠାରୁ ଚାପ ଓ ଘରେ ଚାଲୁଥିବା ମତଭେଦ ମାନସିକ ଚାପ ଦେଇପାରେ ଯାହାକି କାର୍ଯ୍ୟରେ ଆପଣଙ୍କର ଏକାଗ୍ରତା ଭଙ୍ଗ କରିପାରେ। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି ସେମାନଙ୍କୁ ଆଜି ବହୁତ ବୁଝିସୁଝି କାମ କରିବାକୁ ପଡ଼ିବ, ନଚେତ୍ ଅର୍ଥହାନି ହୋଇପାରେ। ପ୍ରେମ ମିଳାମିଶା ଓ ବନ୍ଧନରେ ବୃଦ୍ଧି ହେବ। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ହୋଇପାରନ୍ତି, ଏହି ଭାବନାକୁ ଅନୁଭବ କରନ୍ତୁ। ସମୟର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ବୁଝିବା କଷ୍ଟ ଏମିତି ଲୋକଙ୍କ ସହିତ ସାଙ୍ଗ ହେବା ଭଲ ନୁହେଁ, ଏହାଦ୍ୱାରା ଆପଣଙ୍କର ଖାଲି ସମୟ ନଷ୍ଟ ହେବ। ବଢ଼ିଆ ଖାଦ୍ୟ, ପ୍ରେମର ପରିବେଶ ଓ ଜୀବନସାଥୀ ସହିତ ରହିବାର ସୁଯୋଗ ଆଜିର ଦିନ ଆପଣଙ୍କ ପାଇଁ ଉତ୍ତମ ରହିବ। ଆଜି ଆପଣଙ୍କ ପାଖରେ ଯଥେଷ୍ଟ ସମୟ ଥିବାର ସମ୍ଭାବନା ଅଛି କିନ୍ତୁ ଏହି ମୂଲ୍ୟବାନ ମୁହୂର୍ତ୍ତକୁ ମନେ ମନେ ସ୍ୱପ୍ନ ଦେଖିବାରେ ନଷ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ନିଆଯାଇଥିବା କିଛି ଦୃଢ଼ ନିଷ୍ପତ୍ତି ଆପଣଙ୍କର ଭବିଷ୍ୟତରେ ବୃଦ୍ଧିରେ ସାହାଯ୍ୟ କରିବ। ମୀନ ରାଶି, ଯଦି ଆଜି ବାହାରକୁ ଯିବାର ଯୋଜନା ଅଛି ତାହେଲେ ଆଜି ବହୁତ ହସ ଖୁସିରେ ସବୁକିଛି କଟିବ। ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଓ ଋଣ ଆରାମରେ ଶୁଝିପାରିବେ। ଆପଣଙ୍କୁ ଚିନ୍ତାମୁକ୍ତ ହୋଇ ନିଜର ଘନିଷ୍ଠ ବନ୍ଧୁ ଓ ପରିବାର ଲୋକଙ୍କ ମଧ୍ୟରେ ଖୁସିର ସମୟ ଖୋଜିବାକୁ ଚେଷ୍ଟା କରିବା କଥା। ଆଜି ଆପଣଙ୍କର ସହଭାଗୀ ଆପଣଙ୍କୁ ବହୁତ ଖୁସି ଦେବେ ଯାହା ଯୋଗୁଁ ଆପଣଙ୍କର ଉର୍ଜା ଉଚ୍ଚସ୍ତରୀୟ ରହିବ।
आज बुद्धि परीक्षा करने को पड़पे आपण किसी लोक शतरंज खेल किंबा शब्दखोज खेल खेली ओ किसी लोक गल्प पद लिखिपारती किंबा भविष्य योजना करपारती वैवाहिक जीवन सबुठ उत्तम दिन अटे आपण को प्रेमर गभीरता अनुभव हेब आज दिन बहुत बढ़िया हो पाए सांग कि चिन्ह लोक सहित बाहर को जा चलचित्र देखार योजना करपारती तेब यह आज राशिफल जदि आपण मानक भिडियोटी भल लगला तेज भिडियोटी लाइक और सेयार करूँ और यह भिडियो आगे देखापी चैनल को सब्सक्राइब करी बेल आइकन को प्रेस करूँ। धन्यवाद।